ଡକ୍ଟର ପ୍ରଶାନ୍ତ କୁମାର ଜେନା ଶିଶୁ ଡାକ୍ତର ପେଟି ପାଟକୁରା ଶିଶୁ ଆଜ୍ଞା ଆଦର୍ଶ ବିଦ୍ୟାଳୟ ଯେଉଁ ବ୍ରତପତ୍ର ପିଲାମାନେ ଆସିଥିଲେ କେତେ ପିଲା ଆସିଥିଲେ କେତେ ଗୁରୁତର ଅଛନ୍ତି କେତେ ରେଫର କରିଥିଲେ ପ୍ରାୟ 20 ଜଣ ଆସିଥିଲେ ଆସିଥିଲେ ପ୍ରାୟ ସମସ୍ତେ ଷ୍ଟେବୁଲ୍ ହେଲେଣି 2 ଜଣ ଟିକେ ସିକ୍ ହେଲେ ଆମେ ତାଙ୍କୁ ହେଡ଼କ୍ୱାର୍ଟର୍ ରେଫର କରିଦେଇଛୁ ପିଲାଙ୍କ ଉପରେ କିଛି ବିପଦ ଅଛି ନାହିଁ ଆଉ କିଛି ଅସୁବିଧା ନାହିଁ ସବୁ ଷ୍ଟେବୁଲ୍ ଅଛନ୍ତି ଆମେ ତାକୁ ପ୍ରାଇମେରୀ ଚିକିତ୍ସା କରି ମେଡ଼ିସିନ୍ ଦେଇକି ଆମେ ଛାଡ଼ିଦେବୁ